କଳିଯୁଗର ଶେଷ ରାତି କେତେ ଲମ୍ବା ହେବ? ପୁରାଣ ଅନୁସାରେ କଳିଯୁଗ 4,32,000 ବର୍ଷ ପର୍ଯ୍ୟନ୍ତ ଚାଲିବ। କଳିଯୁଗ ଏପର୍ଯ୍ୟନ୍ତ ମାତ୍ର 5,000 ବର୍ଷ ବିତି ସାରିଛି। ହିନ୍ଦୁ ଧର୍ମର ପୁରାଣ ଅନୁଯାୟୀ କଳିଯୁଗର ଶେଷ 5 ବର୍ଷରେ ପୃଥିବୀରେ ବହୁତ ଅଧିକ ବର୍ଷା ହେବ। କଳିଯୁଗର ଶେଷ ସୁଦ୍ଧା ପୃଥିବୀରେ ବନ୍ୟା ହୋଇଯିବ, ଫସଲ ଏବଂ ଫୁଲ ହେବ ନାହିଁ, ପଶୁମାନେ ନିର୍ଜୀବ ହୋଇଯିବେ। କଳିଯୁଗର ଶେଷ ରାତି ଏତେ ଲମ୍ବା ହେବ ଯେ ଯେମିତି କେବେ ବି ଏହା ହୋଇନଥିବ। ଏହି ଶେଷ ରାତି ପରେ ଗୋଟିଏ ଦୁଇଟି ନାହିଁ ବରଂ 12ଟି ସୂର୍ଯ୍ୟ ଉଦୟ ହେବ। ଏହି 12ଟି ସୂର୍ଯ୍ୟ ପୃଥିବୀରେ ସେ ପର୍ଯ୍ୟନ୍ତ ଅସ୍ତ ହେବେ ନାହିଁ ଯେ ପର୍ଯ୍ୟନ୍ତ ସେମାନେ ପୃଥିବୀର ସମସ୍ତ ଜଳ ଶୋଷଣ ନ କରନ୍ତି। ଏହାପରେ ବିଷ୍ଣୁ ଭଗବାନ କଳ୍କି ଅବତାର ନେଇ ପୃଥିବୀରୁ ସମସ୍ତ ଜୀବଜନ୍ତୁଙ୍କୁ ଶେଷ କରିବେ। ଏହା 3 ଦିନ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍